ସାଧୁ ବାବା କହିଲେ କି ନା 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 ନା, ଆମ ପାଖରେ କିଛି ମନ୍ତ୍ର ନାହିଁ, ମନ୍ତ୍ର ଫନ୍ତ୍ର ନାହିଁ, ତୁମେ ଯାଅ, ଏଠି କିଛି ମନ୍ତ୍ର ଫନ୍ତ୍ର ମିଳିବନି। ବାବା ଯେତେବେଳେ ମନା କଲେ ନା ନା କିଛି ମନ୍ତ୍ର ମିଳିବନି, ସେଇ ଲୋକ ମନରେ ପୁରା ପ୍ରବଳ ପ୍ରବଳ ବିଶ୍ୱାସ ହେଇଗଲା ଯେ ମନ୍ତ୍ର ବାବାଙ୍କ ପାଖରେ ହିଁ ଅଛି। ଆମେ ସେଇଭଳିଆ ନା। ଆଉ ଏଇ କଥା ଆମର ମିଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଭଲ ଭାବରେ ଜାଣିଛି ଯେ ଯେଉଁ କଥା ପାଇଁ ମନା କରାଯାଏ ସେଇ କଥା ଉପରେ ହିଁ ଲୋକଙ୍କର ବେଶୀ ଆଗ୍ରହ ହୁଏ। ଗୋଟେ ପତ୍ରିକା ବାହାରିଲା, ପତ୍ରିକାରେ ହେଡ଼ିଂରେ ଲେଖାଗଲା କି ଏଇ ପତ୍ରିକାଟି କେବଳ ପୁରୁଷମାନଙ୍କ ପାଇଁ। ଆଉ ତାପରେ ଯେତେବେଳେ ରିସର୍ଚ୍ଚ କରାଗଲା ଜଣାପଡ଼ିଲା ଯେ ସେଇ ଯେଉଁ ପତ୍ରିକାଟି କେବଳ ପୁରୁଷମାନଙ୍କ ପାଇଁ ଲେଖାଯାଇଥିଲା ସେଟା ମ୍ୟାକ୍ସିମମ୍ ନାରୀମାନେ ହିଁ ପଢ଼ୁଥିଲେ, ବହୁତ କମ୍ ପୁରୁଷ ତାକୁ କିଣିକି ପଢ଼ୁଥିଲେ। ଆଉ ଗୋଟେ ପତ୍ରିକା ବାହାର କରାଗଲା, ସେଇଥିରେ ଲେଖାଗଲା କି ଏଇ ପତ୍ରିକାଟି କେବଳ ନାରୀମାନଙ୍କ ପାଇଁ। ରିସର୍ଚ୍ଚ କରିକି ଜଣାପଡ଼ିଲା କି ସେଇ ପତ୍ରିକା ମ୍ୟାକ୍ସିମମ୍ ପୁରୁଷ ହିଁ ପଢ଼ୁଥିଲେ, ବହୁତ କମ୍ ନାରୀ ତାକୁ ପଢ଼ୁଥିଲେ। ତ ସେ ଯେତେବେଳେ ସାଧୁ ବାବା ମନା କଲେ କିଛି ମନ୍ତ୍ର ଫନ୍ତ୍ର ନାହିଁ, ସେ ଲୋକର ପ୍ରବଳ ବିଶ୍ୱାସ ହେଇଗଲା ଯେ ମନ୍ତ୍ର ସାଧୁ ବାବାଙ୍କ ପାଖରେ ହିଁ ଅଛି। ଆଉ ସାଧୁ ବାବାଙ୍କର ପିଛା ଛାଡ଼ିଲା ନାହିଁ, ସବୁବେଳେ ସାଧୁ ବାବାଙ୍କ ପାଖରେ ରହିଲା, ମନ୍ତ୍ର ଦିଅ, ମନ୍ତ୍ର ଦିଅ, ମନ୍ତ୍ର ଦିଅ। ତାପରେ ସାଧୁ ବାବା କହିଲେ କି ଠିକ୍ ଅଛି, ତୋତେ ଗୋଟେ ମନ୍ତ୍ର ଦେଉଛି, ଏ ମନ୍ତ୍ରକୁ 5 ଥର ଜପ କରିବୁ, ତାପରେ ତୋ ମନରେ ଶାନ୍ତି ଆସିଯିବ, ତୁ ଗୋଟେ ଭଲ ମଣିଷ ହେଇଯିବୁ। ଯେମିତି ସେ ମନ୍ତ୍ର ପାଇଲା ସେଠି ଚମ୍ପଲ ମାରିବାକୁ ବାହାରିଲା। ଟିକେ ଦୂର ଯାଇଛି କି ନ ଯାଇଛି ବାବା ପୁଣି ଡାକିଲେ, ଏ ବାବା ଆ ଆ ଆ ଆ, ଅସଲ କଥାଟା ତ ତୋତେ କହିବାକୁ ଭୁଲି ଯାଇଥିଲି। ନା ଅସଲ କଥାଟା କ'ଣ? ନା ଏଇ ମନ୍ତ୍ର ଯେତେବେଳେ ଜପ କରିବୁ ସେତେବେଳେ ଯେମିତି ତୋର ମାଙ୍କଡ଼ କଥା ବିଲକୁଲ ମନେ ନ ପଡ଼େ। ମାଙ୍କଡ଼ କଥା ଯଦି ମନେ ପଡ଼ିବ ମନ୍ତ୍ର କାମ କରିବ ନାହିଁ। ତାପରେ ସେ ଲୋକ ହଁ ବାବା ଠିକ୍ ଅଛି କହିକିରି ସେଠୁ ପଳେଇ ଆସିଲା। ଆର ଦିନ ସକାଳୁ ଗାଧୋଇଲା ପାଧେଇଲା, ଖାଇ ପିଇକି ଯେତେବେଳେ ମନ୍ତ୍ର ଜପ କରିବା ପାଇଁ ବାହାରିଲା, ଯେମିତି ମନ୍ତ୍ର ଆରମ୍ଭ କଲା ଫାଷ୍ଟ ପ୍ରଥମେ ତାର ମାଙ୍କଡ଼ କଥା ମନେ ପଡ଼ିଲା। ବାବା କହିଥିଲେ ମାଙ୍କଡ଼ କଥା ମନେ ପଡ଼ିଲେ ମନ୍ତ୍ର କାମ କରିବ ନାହିଁ, କିନ୍ତୁ ଇଏ ଯେମିତି ମନ୍ତ୍ର ଉଚ୍ଚାରଣ କରିବା ଆରମ୍ଭ କଲା ପ୍ରଥମେ ତାର ମାଙ୍କଡ଼ କଥା ହିଁ ମନେ। ତାପରେ ସେ ଭାବିଲା କି ଏବେ ମାଙ୍କଡ଼ କଥା ମନେ ପଡ଼ୁଛି, ଏବେ ମୁଁ ମନ୍ତ୍ର ଜପ କରିବି ନାହିଁ, କିଛି ସମୟ ପରେ ଯେତେବେଳେ ମାଙ୍କଡ଼ କଥା ମନେ ନ ପଡ଼ିବ ସେତେବେଳେ ମନ୍ତ୍ର ଜପ କରିବି। ତ 2-4 ଘଣ୍ଟା ପରେ ଯେତେବେଳେ ପୁଣି ଧ୍ୟାନରେ ବସିଲା, ଯେମିତି ମନ୍ତ୍ର ଉଚ୍ଚାରଣ ଆରମ୍ଭ କରିଲା ତାର ମାଙ୍କଡ଼ କଥା ପୁଣି ମନେ ପଡ଼ିଲା। ତାପରେ ଜପ କଲା, ଧ୍ୟାନ କଲା, ପ୍ରାଣାୟାମ କଲା, ଏକ୍ସରସାଇଜ୍ କଲା, ମାଙ୍କଡ଼ କଥା ବାରମ୍ବାର ମନେ ପଡ଼ିଲା। ଏତେ ମନେ ପଡ଼ିଲା ଯେ ରାତିରେ ସ୍ୱପ୍ନରେ ବି ମାଙ୍କଡ଼ ତାର ଆସିଗଲେ। ତାପରେ ସିଧା ପୁଣି ବାବାଙ୍କ ପାଖକୁ ଦୌଡ଼ିଲା, କହିଲେ କି ହେ ପ୍ରଭୁ ବାବା, ମୋର ଏମିତି ମନ୍ତ୍ର ଦରକାର ନାହିଁ, ସେଟା ମୋ ଜୀବନରେ କେବେ ମାଙ୍କଡ଼ କଥା ମୋର ମନେ ପଡ଼ୁନଥିଲା, କି ମନ୍ତ୍ର ଦେଲେ ଯେ ଖାଲି ମାଙ୍କଡ଼ କଥା ହିଁ ମନେ ପଡ଼ୁଛି। ଆମ ମଣିଷର ମନଟା ହିଁ ହେଉଛି ସେଇଭଳିଆ।